ଏପ୍ରିଲ 13 ତାରିଖରେ ଆୟୋଜିତ ହେବାକୁ ଥିବା ମେରୁ ଯାତ୍ରାକୁ ଗଞ୍ଜାମ ଜିଲ୍ଲାପାଳ ବିଜୁ ଅମୃତା କୁଲାଙ୍ଗେ ନିଷେଧ ଘୋଷଣା କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ସେ ଏପରି ନିଷ୍ପତ୍ତି ନେଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଦଣ୍ଡକାଳି ମନ୍ଦିରରେ କେବଳ ଜଣେ ଜଣେ ପୂଜକ ଉପସ୍ଥିତ ରହି ଏପରି ପୂଜା କରିପାରିବେ। ପୂର୍ବରୁ ପ୍ରସିଦ୍ଧ ମା ତାରାତାରିଣୀ ଯାତ୍ରା ମଧ୍ୟ ବନ୍ଦ କରାଯାଇଥିଲା। ତେଣୁ ଏହି ମେରୁ ଯାତ୍ରାରେ ମଧ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ କୁଲାଙ୍ଗେ ନିବେଦନ କରିବା ସହ ଏହି କରୋନା ପାଇଁ ସମସ୍ତେ ନିଜ ନିଜ ଘରେ ପୂଜା କରିବାକୁ ସେ ନିବେଦନ କରିଛନ୍ତି। ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। କାଲି 13 ଏପ୍ରିଲ 2020 ଆମ ଗଞ୍ଜାମ ଜିଲ୍ଲାରେ କାଲି ମେରୁ ଯାତ୍ରା ପାଳନ ହେଉଛି। ସେ ଅବସରରେ ମୁଁ ସମସ୍ତ ଗଞ୍ଜାମବାସୀଙ୍କୁ ଶୁଭେଚ୍ଛା ଜଣାଉଛି, କିନ୍ତୁ ମୁଁ ଅନୁରୋଧ କରୁଛି ଏହି ପବିତ୍ର ଅବସରରେ ଆପଣ ଏ ଯାତ୍ରା ପାଇଁ ଯିବେ ନାହିଁ, ଘରରୁ ବାହାରିବେ ନାହିଁ। କରୋନା ମହାମାରୀକୁ ରୋକିବା ପାଇଁ ସାମାଜିକ ଦୂରତା ନିତାନ୍ତ ଆବଶ୍ୟକ। ସେଥିପାଇଁ ଆମେ ମା ତାରାତାରିଣୀଙ୍କର ଯାତ୍ରା ମଧ୍ୟ ବନ୍ଦ କରିଥିଲୁ। ସେଭଳି କାଲି ମେରୁ ଯାତ୍ରା ହେବ ନାହିଁ। ଆପଣ ସମସ୍ତେ ଘରେ ସୁରକ୍ଷିତ ରହିବେ ଏବଂ କରୋନାର ଚେନ୍ ଭାଙ୍ଗିବା ପାଇଁ ସହଯୋଗ କରିବେ। ଏହି ଯାତ୍ରା ପାଇଁ କୌଣସି ମନ୍ଦିର ଜନସାଧାରଣଙ୍କ ପାଇଁ ଖୋଲାଯିବ ନାହିଁ। କେବଳ ଜଣେ ପୂଜାରୀ ମାନେ ହିଁ ମନ୍ଦିର ଯାଇକି ପୂଜା କରିପାରିବେ। ଆପଣ ସମସ୍ତ ଗଞ୍ଜାମବାସୀ ଲକ୍ଡାଉନର ପାଳନ କରନ୍ତୁ ଏବଂ କରୋନାର ଚେନ୍ ଭାଙ୍ଗିବା ପାଇଁ ସହଯୋଗ କରନ୍ତୁ। ଯଦି କିଏ ଲକ୍ଡାଉନ ନିୟମକୁ ଭାଙ୍ଗିବେ ତାହେଲେ ତାଙ୍କର ଖିଲାଫ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଧନ୍ୟବାଦ।